ଭାବିବ ଯେ ମୁଁ ହ୍ୱାଟ୍ସଆପରେ ରହିବି। ମୁଁ ଆମ ଟିଣ ଘରେ ରହୁଛି। ଓହ, ସୋ ଇନୋସେଣ୍ଟ। ଏଇ ସ୍ୱିଟି, ତୁମେ ଏତେ ବଡ଼ ଘରର ଝିଅ, ମୁଁ କେମିତି ଜାଣିବି ତୁମେ ମତେ ଭଲ ପାଅ ବୋଲି? ତୁମେ ଯେଉଁଦିନ ତୁମ ବାପାଙ୍କ ସହିତ ଆମ ଘରକୁ ଆସିଥିଲ ଆଉ ଗୁଟକା ଛେପ ଆମ ଅଗଣାରେ ପକଉ ପକଉ ମୋ ଡ୍ରେସରେ ପଡ଼ି ଯାଇଥିଲା, ସେଇ ଡ୍ରେସକୁ ମୁଁ ଏ ପର୍ଯ୍ୟନ୍ତ ଧୋଇନି। ତାକୁ ତୁମ ପ୍ରେମର ସନ୍ତକ ଭାବେ ସାଇତି ରଖିଛି। ହେଁ, କିସ ହେଲା? ତୁମର ଯେଉଁ ସବୁ ଜମି ଅଛି ସେଥିରୁ କଣ ଫସଲ ହେଉନି? ହେଉଛି ଯେ, ହେଲେ ଏ ବର୍ଷ ବର୍ଷାରେ ସବୁ ଫସଲ ପାଣିରେ ଧୋଇଗଲା। ଓହ, ଆଚ୍ଛା ଆଚ୍ଛା, ମୋ ବାପାଙ୍କୁ କହିବି ତୁମ ଜମିକୁ ସିମେଣ୍ଟରେ ପ୍ଲାଷ୍ଟର କରିଦେବେ, ଆଉ ଯେତେ ବର୍ଷା ହେଲେ ବି ଜମା ଧୋଇବନି। ମୁଁ କେମିତି ତୁମକୁ ବାହା ହେବି? ତୁମେ ମତେ ଜହ୍ନ ତାରା ମାଗିଲ, ମୁଁ କେମିତି ଦେବି? ଜାନୁ, don't worry. ଏଇ ଦୀପାବଳିରେ ତୁମେ ଗୋଟେ ରକେଟ ବାଣ କିଣିକି ଆଣ, ଆମେ ସାଥିରେ ବସି ଉଡ଼ିଯିବା। ନାଇଁ ନାଇଁ ନାଇଁ, ମୁଁ ବାଣ କିଣେନି। ତାହେଲେ ଦିୱାଲିର ମଜା କେମିତି ନିଅ? ମୁଁ ନା ରାସ୍ତାରେ ଖବରକାଗଜ ଜାଳିକି କାନରେ ହାତ ଦେଇ ଠିଆ ହୋଇ ପଡେ। ମତେ ଦେଖିକି 4-5ଟା ବାଇକ୍ ବାଲା ଡରରେ ଅଟକି ଯାଆନ୍ତି, ଆଉ ମତେ ଭାରି ମଜା ଲାଗେ। ତୁମ ସାର୍ଟଟା ଏତେ ମଇଳା ହୋଇଛି କାହିଁକି? ଆଗକୁ ଦୀପାବଳି ଆସୁଛି ତ ଘର ସଫା ହେଉଥିଲା। କାଇଁ, ତମ ଘର ସଫା ହେଉନି କି? ମୁଁ ମୋ ପର୍ସନାଲ ଫୋନ ସଫା କରିଦେଇଛି, ଇଣ୍ଟରନେଟ ଚାଟ୍ ଆଉ ବ୍ରାଉଜର ହିଷ୍ଟ୍ରି ସଫା କଲି, ହ୍ୱାଟ୍ସଆପ୍ ଗ୍ୟାଲେରୀ ଆଉ ଭିଡିଓ ସଫା କଲି। ବାସ୍, ମୋ ଦୀପାବଳି ସଫାସଫି ସରିଗଲା। ଆମ ଘରେ ଚକ୍ରି ବାଣ, ଝିରି ଝିରି, ବମ୍, ତାଳ ଫୋଟକା, କୁମ୍ପି, ହଗୁରା ବାଣ କେତେ କଣ କିଣା ହେଇଛି। ଆଉ ଆମ ଘରେ ମ୍ୟାଚିସ୍ କିଣା ହେଇଛି ତମର ସବୁ ବାଣରେ ନିଆଁ ଚେଙ୍କିବା ପାଇଁ। ତୁମେ ଦୀପାବଳି ଦିନ ଆମ ଗାଁକୁ ଆସୁନ। ନାଇଁ ନାଇଁ, ମୋ ବାପାଙ୍କର କାମ ଅଛି, ଆମେ ଏଥର ଆସିପାରିବୁନୁ। ଓହ ଧେତ୍, ତୁମ ପାଖରେ ଧନ ଅଛି, ଗାଡ଼ି ଅଛି, ଇଜ୍ଜତ ଅଛି, କିନ୍ତୁ ଦୀପାବଳି ଛୁଟି ନାହିଁ। ଏ ଦୀପାବଳିରେ ମୁଁ ୱିଶ କରୁଛି ତୁମ ଭଳିଆ ଗଧ ମଣିଷ ହେଇଯାଉ। ମୁଁ ୱିଶ କରୁଛି ଦୀପାବଳି ଆଲୁଅ ତୁମ ବୁଦ୍ଧି ଉପରେ ପଡୁ ଓ ତୁମ ଆଖି ଠିକ ହେଇଯାଉ, ଗଧ କିଏ ଓ ମଣିଷ କିଏ। ତୁମେ ମତେ କୁହ ତୁମର କେଉଁ ଫୋନ ଦରକାର, ମୁଁ ନିଶ୍ଚୟ କିଣିକି ଦେବି। ମୋ ପାଇଁ ସେଇ ଖଣ୍ଡିଆ ସେଓ ବାଲା ଫୋନ ଦରକାର। କହିଲ ଜାନୁ, ମୁଁ କେମିତି ଗିଟାର ବଜାଉଛି? ତୁମ ଟ୍ୟାଲେଣ୍ଟ ଯେମିତି ଅଛି ନା, ତୁମେ ଟିଭିରେ ଆସିବା କଥା। ମୁଁ କଣ ଏତେ ଭଲ ବଜାଉଛି? ଆରେ ନା ନା, ତୁମେ ଟିଭିରେ ଆସିଲେ ମୁଁ ଟିଭିଟାକୁ ଆଟଲିଷ୍ଟ ସୁଇଚ୍ ଅଫ୍ କରିପାରିବି, ଆଉ ସେ ମୁଣ୍ଡ ବିନ୍ଧା ସାଉଣ୍ଡରୁ ଟିକେ ବଞ୍ଚି ପାରିବି। ତୁମେ ଜାଣିଛ ଜାନୁ, ସଙ୍ଗୀତରେ ଏତେ ଶକ୍ତି ଅଛି କି ପାଣି ବି ଗରମ ହୋଇଯିବ। ହଁ ହଁ, ଆଉ ନୁହେଁ ଆଉ କଣ, ତୁମ ସଙ୍ଗୀତରେ ଯେତେବେଳେ ମୋ ରକ୍ତ ଗରମ ହୋଇଯାଉଛି, ତାହେଲେ ପାଣି କାହିଁକି ଗରମ ହବନି ମ? ହଁ, ତୁମେ କଣ କରୁଥିଲ? ମୋଟିଭେଟ କରୁଥିଲି। ଆ କାହାକୁ ମ? କାହାକୁ ଆଉ କଣ, ଘଣ୍ଟେ ହେଲା ତତେ ୱେଟ୍ କରୁଥିଲି ମୋଟି। ଦେଖ ଜାନୁ, ଆମେ କିଛି ଦିନ ସାଥିରେ ରହିବା, ଆଉ ଯଦି ଆମେ ଦୁହିଁଙ୍କୁ ଦୁହିଁଙ୍କର ସାଙ୍ଗ ଭଲ ଲାଗେ ତାହେଲେ ବାହା ହୋଇଯିବା, ନହେଲେ ଯଦି କିଛି ଭୁଲ ଭଟକା ହୋଇଯାଏ ତେବେ ଅଲଗା ହୋଇଯିବା। କଣ ଠିକ କହିଲି ନା କଣ? ଘୋଡ଼ା ମୁହାଁ, ସବୁ ଠିକ ଯେ, ହେଲେ ସେ ଭୁଲଟା କାହା ପାଖରେ ରହିବ ବେ? ଜାନୁ, ତୁମେ ସପ୍ତାହକୁ କେତେ ଥର ସେଭ୍ କର? ମୁଁ ଦିନକୁ 20ରୁ 30 ଥର ସେଭ୍ କରେ। ତୁମେ ପାଗଳ ନା କଣ? ଆରେ ମୁଁ ପରା ସେଲୁନ ବାଲା। ବାସ୍, ସବୁବେଳେ କିଛି ନା କିଛି ଡିମାଣ୍ଡ କରୁଛ। କେତେବେଳେ ଡ୍ରେସ୍, କେତେବେଳେ ସ୍ୟାଣ୍ଡାଲ, କେତେବେଳେ ଆଇସ୍କ୍ରିମ୍। ବାସ୍, ବହୁତ ହୋଇଗଲା। ମୁଁ ତୁମ ବୟଫ୍ରେଣ୍ଡ ପୋଷ୍ଟରୁ ଆଜି ରିଜାଇନ୍ କରୁଛି। Okay okay, calm down, calm down. କିଛି ଦିନ ରହିଯାଅ, ଯେପର୍ଯ୍ୟନ୍ତ ମୁଁ ଗୋଟେ ନୂଆ ଅଲ୍ଟରନେଟିଭ୍ ବାଛି ନ ନେଇଛି। ଜାନୁ, ମୋ ଜ୍ୟାକେଟଟା ଘୋଡ଼ି ହୋଇପଡ଼, ତୁମ ସାର୍ଟଟା ଫାଟି ଯାଇଛି। ଆରେ ନା, ସେଇଟା ଗୋଟେ ଆଜିକାଲିକା ଫ୍ୟାସନ୍ ପରା। ଆଚ୍ଛା, ତୁମେ ଫାଡ଼ିଲେ ଫ୍ୟାସନ୍ ଆଉ ଆମେ ଫାଡ଼ିଲେ ସିଧା ପୁଲିସ ଷ୍ଟେସନ। ଜାନୁ, ତୁମ ବୟସ କେତେ? ମୋର ଜମାରୁ 20। ଆଉ ତୁମ ବୟସ କେତେ? ମୋର ବି ଜମାରୁ 18। ତାହେଲେ ଚାଲ ଯିବା। ତମେ ଏମିତିଆ କଥା କଣ କହୁଛ କିଓ? ଆରେ ଜାନୁ, ଭୋଟ ଦେବାକୁ। ନିଜର ଚିନ୍ତାଧାରା ବଦଳାଅ, ଦେଶ ବଦଳିବ। ଜାନୁ, ଆଜି ବର୍ଗର ଖାଇବାକୁ ଭାରି ଇଚ୍ଛା ହଉଛି। ନିଅ, ଖାଅ। Thanks. ଥ୍ୟାଙ୍କ୍ସରେ କାମ ଚଳିବନି ଜାନୁ। ତାହେଲେ କଣ କିସ୍ ଦରକାର? ଆବେ, ଅଯଥା ମୁଣ୍ଡ ଖେଳା ନା। ମତେ ସେଥିରୁ ଅଧା ଦେ, ମୁଁ ଖାଇବି। ଜାନୁ, ମୁଁ ପର୍ସଟାକୁ ଘରେ ଭୁଲି ଆସିଛି। ମତେ 1000 ଟଙ୍କା ଦରକାର, ଦେଇପାରିବ? ଛି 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 ଛି, ଏତେ ଛୋଟ କଥା କଣ ପଚାରୁଛ କିଓ? ନିଅ 10 ଟଙ୍କା, ଅଟୋରେ ଘରକୁ ଯାଅ ଆଉ ପର୍ସ ନେଇକି ଆସ।